ଯେକୌଣସି ବ୍ୟକ୍ତି ତା ଜନ୍ମ ମାଟିକୁ ଆସିଲେ ଅତ୍ୟନ୍ତ ଆନନ୍ଦ ଅନୁଭବ କରେ, ଗର୍ବ ଅନୁଭବ କରେ। ଆଉ ବିଶେଷ କରି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଆଉ ଏଭଳି ଏକ ସୁନ୍ଦର ପ୍ରେକ୍ଷାଳୟରେ ତାଙ୍କର ପ୍ରତିଷ୍ଠା ଦିବସରେ ଭାଗ ନେଇ ମୁଁ ଆହୁରି ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ତେଣୁ ଆମ ବିଶ୍ୱବିଦ୍ୟାଳୟ, ଏହି ବିଶ୍ୱବିଦ୍ୟାଳୟରେ ବିଶେଷ କରି ମହିଳାମାନଙ୍କର କୃତିତ୍ୱ ଏବଂ ତାଙ୍କର ପ୍ରଭାବ ଦେଖି ମୁଁ ଆହୁରି ଅଧିକ ଉତ୍ସାହିତ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନଗୁଡ଼ିକରେ ଏ ବିଦ୍ୟାଳୟ 25 ବର୍ଷ ପୂର୍ତ୍ତି କରିଛି ବିଶ୍ୱବିଦ୍ୟାଳୟ, ଆଉ 25 ବର୍ଷ ବେଳକୁ ଇଏ ସାରା ଭାରତରେ ଗୋଟିଏ ନାମକରା ବିଶ୍ୱବିଦ୍ୟାଳୟ ହୋଇଥିବ। ଏ ବର୍ଷ ସେମାନେ ନାକ୍ କମିଟି ଦ୍ୱାରା ଏ ଗ୍ରେଡ୍ ପାଇଛନ୍ତି। ତେଣୁ ସବୁ ଶୁଭ ଲକ୍ଷଣ ସହିତ ଆଜିର ଏହି କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସରେ ସଫଳ ହୋଇଛି। ଅନେକକୁ ଶୁଭେଚ୍ଛା ଜଣାଉଛି ଏବଂ ସଫଳତା କାମନା। ମା' ମାଟି ମାତୃଭାଷା ମଦମୁକ୍ତ ଓଡ଼ିଶା, ନିରୋଗ ନିରାଡ଼ମ୍ବର ନିରହଙ୍କାର ନିଡ଼ର ଏବଂ ନିଶା ମୁକ୍ତ ପରିବେଶ, ଏହି କଥାଟିକୁ ଆମେ ମନେ ରଖିଲେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଶାକୁ ଗୋଟେ ଭଲ ରାଜ୍ୟ। ଯେହେତୁ ତୁମର ଯେଉଁ ପ୍ରକ୍ରିୟାଟି ବନ୍ଦ ହୋଇଯାଇଛି, ଛାତ୍ରମାନେ ଏବଂ ଅଧ୍ୟାପକମାନେ ଅଭିଭାବକମାନେ କାହିଁକି ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଯାହାକୁ ଡରିକି ସରକାର ସେ ପ୍ରକାର କାର୍ଯ୍ୟକ୍ରମକୁ ହିଁ ବାତିଲ କରିଦେଉଛନ୍ତି, ଶିରନାସ୍ତି ଶିର କ୍ରୀଡ଼ା। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ, ଛାତ୍ରମାନଙ୍କ ପାଇଁ, ଅଧ୍ୟାପକମାନଙ୍କ ପାଇଁ ଏବଂ ରାଜନେତାମାନଙ୍କ ପାଇଁ।